କଟକ ଜିଲ୍ଲା ସାଲେପୁର ବ୍ଲକ ସିଡିପିଓ ଅଫିସ ପରିସରରେ ସାଲେପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ମୁଖ୍ୟତଃ 8 ଦଫା ଦାବିକୁ ନେଇ ଆଜକୁ 11 ଦିନ ହେବ ଧାରଣାରେ ବସିଛନ୍ତି। ହେଲେ ଏନେଇ ଗତ 21 ତାରିଖରୁ ସେମାନେ ମଧ୍ୟ ସାରା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଭୁବନେଶ୍ୱରଠାରେ ସରକାରଙ୍କୁ ତାଙ୍କ ଦାବି ପ୍ରସଙ୍ଗରେ ଜଣାଇବା ପାଇଁ ଧାରଣାରେ ବସିଛନ୍ତି। ହେଲେ 11 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ଘଟଣାକୁ ନେଇ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ମଧ୍ୟ ଆଜି ଧାରଣାରେ ସାମିଲ ହୋଇଛନ୍ତି। ସାମିଲ ହେବା ସହ ସେମାନଙ୍କର ସମସ୍ୟା ସହ ଦାବିପତ୍ରକୁ ମଧ୍ୟ ଗ୍ରହଣ କରିଛନ୍ତି। ପୁଣି ସୂଚନା ଦେଇଛନ୍ତି ଯେ ମୁଖ୍ୟ ଦାବିଗୁଡ଼ିକୁ ଭୁବନେଶ୍ୱରରେ ଉପସ୍ଥାପନା କରିବା ସହିତ ତାଙ୍କ ସାଙ୍ଗରେ ସେ ଦାବି ପୂରଣ ହେବା ପର୍ଯ୍ୟନ୍ତ ସାମିଲ ହୋଇ ରହିବେ। ଏପଟେ ମଧ୍ୟ ଅଙ୍ଗନବାଡ଼ି କର୍ମକର୍ତ୍ତାମାନେ ସେମାନଙ୍କର ନାର୍ଯ୍ୟ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଫଳରେ ସେମାନେ ନିଷ୍ପତ୍ତି ନେଇଛନ୍ତି ତାଙ୍କ 8 ଦଫା ଦାବି ପୂରଣ ସରକାର କଲେ ସେମାନେ ଧାରଣାରୁ ଉଠିବେ, ନଚେତ୍ ଧାରଣା ଚାଲୁ ରହିବ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।